ଆଜି ଶୁଣିବା କଳ୍ପ ସନ୍ଧି ପୂଜା। ଗାଳ୍ପିକ ହରିହର ତ୍ରିପାଠୀ। ଦେବୀର ପାଦ ଆଉ ସ୍ଥିର ରହିପାରୁନଥିଲା। ଦୁଇ ଦିନର ଭୟଙ୍କର ପରିଶ୍ରମ, କ୍ଳାନ୍ତି ପରେ ଆଉ ସେ ନାଚିବା ଅବସ୍ଥାରେ ନଥିଲା। ତଥାପି ଅସୁରମାନେ ତାକୁ ଛାଡ଼ୁନଥିଲେ। ପେଟ ପାଇଁ ଦେବୀ ଡ୍ୟାନ୍ସ ବାର୍ରେ ନାଚୁଥିଲା। ଘରର ଏକମାତ୍ର ରୋଜଗାରିଆ ଝିଅ ଥିଲା ସେ। ମଦୁଆ ବାପାର ନିଶା ଓ ରୋଗିଣା ମାଆର ଔଷଧ ଲାଗି ଏକମାତ୍ର ସାହାରା ଥିଲା। ଦୁଇ ଦିନ ହେଲା ମାଆର ରୋଗ ବଢ଼ିଯିବାରୁ ଡାକ୍ତରଖାନାରେ ଦେବୀକୁ ରହିବାକୁ ହେଲା। ମାଆର ରୋଗ ଭଲ କରିବାକୁ ଦରକାର ପ୍ରଚୁର ଟଙ୍କା। ଦଶହରା ଫେଷ୍ଟିଭାଲ ଥିବାରୁ ମାଲିକ ଜୋର ଜବରଦସ୍ତ ଡାକିଲେ। ମାଆକୁ ଡାକ୍ତରଖାନାରେ ଛାଡ଼ି ଆସିଥିଲା ଡ୍ୟୁଟିକୁ। ହୋଟେଲ ଛାତ ଉପରେ ଦେବୀ ନାଚୁଥାଏ, ନାଚୁନଥାଏ ତ ଟଳୁଥାଏ। ଅସୁରଗୁଡ଼ା ଦେବୀ ଆଡ଼କୁ ଝପଟି ଆସୁଥାନ୍ତି କ୍ଷଣକୁ କ୍ଷଣ। ରାତି 12 ହେଲାଣି। ପାଖ ଦେବୀ ଘରୁ ସନ୍ଧି ପୂଜାର ମନ୍ତ୍ର ଶୁଭୁଛି। ଦେବୀ ଦେହରେ ଶିହରଣ। ଗୋଟାଏ ଅସୁର ପୁଳାଏ ଟଙ୍କା ଧରି ତା ଆଡ଼କୁ ମାଡ଼ି ଆସୁଛି। ଅସୁର ପଞ୍ଝା ଭିତରେ ଦେବୀ ହଠାତ୍ ସେ ଛଟପଟ ହେବା ବନ୍ଦ କରିଦେଲା। ଅନୁଭବ କଲା ତା ଭିତରେ ଅସମ୍ଭବ ଶକ୍ତି। ଓଲଟାଇ ଅସୁରକୁ ତଳେ ପକାଇଦେଲା ସେ। ଠାଏ ଠାଏ ଦୁଇଟା ଚଟକଣା କଷିଦେଲା ଅସୁର ଗାଲରେ। ହାତରେ ଧରିଥିବା ଟଙ୍କା ଓ ପକେଟରୁ ସବୁତକ ଟଙ୍କା ବାହାର କରି ଆଣି ସିଧାସଳଖ ଧାଇଁଲା ବାହାରକୁ। ଆଲୁଳାୟିତ କେଶ ଲୁଗାପଟା ତଳେ ଘୁଷୁରୁଛି। ମଣ୍ଡପ ପାଖ ଦେଇ ଗଲାବେଳେ କ୍ଷଣେ ଅଟକିଗଲା ଦେବୀ। ମାଆଙ୍କର ସନ୍ଧି ପୂଜା ଚାଲିଛି। ଦେବୀକୁ ଲାଗିଲା ମା ଯେମିତି ତା ଆଡ଼କୁ ଯାଇ ହସୁଛନ୍ତି। ତା ଅସଜଡ଼ା ବିକ୍ଷିପ୍ତ ଜୀବନର ସନ୍ଧିକ୍ଷଣକୁ ଉପଭୋଗ କରୁଛନ୍ତି। ଦେବୀ ପହଞ୍ଚିଗଲା ଡାକ୍ତରଖାନାରେ, ସିଧାସଳଖ ମାଆର ବେଡ୍ ପାଖରେ। ମା ଶୋଇଛି ନିଶ୍ଚିନ୍ତ ନିଦରେ। ଦେବୀ ଜୋର କରି ନିଶ୍ୱାସ ନେଉଥିଲା। ମାଆର ମୁହଁ ତାକୁ ଦେଖାଯାଉଥିଲା ମଣ୍ଡପର ଦେବୀଙ୍କ ମୁହଁ ଭଳି। ସେ ମାଆର ପାଦ ପାଖରେ ମଥା ରଖି କାନ୍ଦି ଉଠିଲା।